ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଏହି କାଳଜୟୀ କବିତାଟି ପଖାଳ କଂସାକୁ ଜୀବନ ସହ ତୁଳନା କରିଥିବା ସ୍ପଷ୍ଟ ପ୍ରତୀୟମାନ ହୁଏ। ପୁରାଣ କହେ ପଖାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଖାଦ୍ୟ, ଆଉ ଓଡ଼ିଆଙ୍କ ପଖାଳ ଖିଆ, ତା ପୁଣି ବିନା କଂସାରେ। ଏହା ତ କଳ୍ପନା କରା ନ ଯାଇପାରେ। ଏଭଳି ବହୁ ପୁରୁଣା କଂସା ଓ ପିତ୍ତଳ ବାସନର ସଂଗ୍ରାହକ ସୁଦର୍ଶନ ସାହୁ ଭୁବନେଶ୍ୱର ଜଗମୋହନ ନଗରଠାରେ ନିଜ ଘରେ ପ୍ରତିଷ୍ଠା କରିଛନ୍ତି ଏକ ବୃହତ ସଂଗ୍ରହାଳୟ। ସୁଦର୍ଶନ ସାହୁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ପିଲାଦିନରୁ ତାଙ୍କର କଂସା ପିତ୍ତଳ କାରିଗରୀ ପାଇଁ ଥିଲା ପ୍ରବଳ ଆଗ୍ରହ। ବାପା ସ୍ୱର୍ଗତ ଗୋପୀନାଥ ସାହୁ ଥିଲେ ଜଣେ ବିଶିଷ୍ଟ କଂସା ପିତ୍ତଳ କାରିଗର। ମା ଏବଂ ଦୁଇ ଭଉଣୀ ଥିଲେ ପୋଖତ ଡିଜାଇନ ନକ୍ସା କାରିଗର। ମୋଟାମୋଟି ଭାବେ କହିବାକୁ ଗଲେ ପରିବାର ଭିତରେ ପୁରା କଂସା ବାସନ ତିଆରିର ଥିଲା ମାହୋଲ। ଏହି ପରିବେଶ ଗଭୀର ଭାବେ ପ୍ରଭାବ ପକାଇଥିଲା ସୁଦର୍ଶନଙ୍କ ଉପରେ। ଯୁବାବସ୍ଥାରୁ ସେ ଆରମ୍ଭ କରିଦେଇଥିଲେ ଏନେଇ ଗବେଷଣା। ରାଜ୍ୟ ଓ ରାଜ୍ୟ ବାହାରୁ 4000ରୁ ଉର୍ଦ୍ଧ୍ୱ ଦୁଷ୍ପ୍ରାପ୍ୟ କଂସା ପିତ୍ତଳ ଏବଂ ଅନ୍ୟ ଧାତବ କଳାକୃତି ସଂଗ୍ରହ କରିବାରେ ସେ ସଫଳ ହୋଇଛନ୍ତି। ସଂଗୃହୀତ ପଦାର୍ଥ ଭିତରେ ରହିଛି ବିଭିନ୍ନ ରକମର ପଖାଳ କଂସା, ତାଟିଆ, ଚିଲମ, ସିନ୍ଦୁର ଫରୁଆ, ଗଜପତିଙ୍କ ଗହଣା ପେଡ଼ି, ପ୍ରାଚୀନ କିରୋସିନି ଡିବି, ପାଇକ ସଂଗ୍ରାମର ଅସ୍ତ୍ରଶସ୍ତ୍ର ଯେମିତିକି ଖଣ୍ଡା, ଢାଲ, ହସ୍ତା, ମୁଦ୍ଗର, ବାଙ୍କ ଛୁରୀ, ମଶାଲ ଓ ବିଭିନ୍ନ ପ୍ରକାରର ପ୍ରାଚୀନ ଅଳଙ୍କାର ସମୂହ। 1988 ମସିହାରେ ଏଇଟା ମୁଁ ଆରମ୍ଭ କରିଛି। ମୋର ବାବା ସ୍ୱର୍ଗତ ଗୋପୀନାଥ ସାହୁ କି କଂସା ଥାଳିର ଜଣେ ଧୂଣିର କାରିଗର ଥିଲେ। ସିଏ ଯେତେବେଳେ କଂସା ଶାଳ ଗୁଡ଼ିକ ମୃତପ୍ରାୟ ଅବସ୍ଥାକୁ ଆସିଗଲା 1968 ମସିହା କଥା, ସେଇ ସମୟରେ ମୁଁ ଚିନ୍ତା କଲି ଯେ ଗୋଟେ ସଂଗ୍ରହାଳୟ ଆରମ୍ଭ କରିବା। ତାପରେ ମୋର ଗୋଟେ ସାଙ୍ଗ ଥିଲା ପ୍ରସନ୍ନ ଜେନା, ସିଏ କଣ୍ଟିଲୋର, ସିଏ ବି ମୋତେ ବହୁତ ସାହାଯ୍ୟ କରିଛି ଏସବୁ ସଂଗ୍ରହ କରିବାରେ। ବାପା ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ନାମରେ ପ୍ରତିଷ୍ଠିତ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ପାଇଁ ସୁଦର୍ଶନ କିଛି କମ୍ କଷ୍ଟ ସହିନାହାନ୍ତି। ବ୍ୟାଙ୍କ ଚାକିରିରୁ ଟିକିଏ ଛୁଟି ମିଳିଲେ ନିଜ ଖର୍ଚ୍ଚରେ ସେ ଚାଲିଯାଆନ୍ତି ରାଜ୍ୟ ତଥା ରାଜ୍ୟ ବାହାରକୁ। କଂସା ଓ ପିତ୍ତଳ ବାସନକୁସନ ସମେତ ଆଦିବାସୀଙ୍କ ଦ୍ୱାରା ବ୍ୟବହୃତ ହାର, ପାଉଁଜି, ଖଡ଼ୁ ଓ ବାହୁଟି ଆଦି ଅଳଙ୍କାର ସଂଗ୍ରହ କରିଛନ୍ତି ସୁଦର୍ଶନ। ଖାଲି ସଂଗ୍ରହ ନୁହେଁ, ଅବହେଳିତ ଓ ମୃତପ୍ରାୟ ତଥା ପୁରାତନ କଂସା ବାସନ ଶିଳ୍ପକୁ ନେଇ ଗବେଷଣା ମଧ୍ୟ ଜାରି ରଖିଛନ୍ତି ସେ। ଆମର ପୂର୍ବସୂରୀ ମାନେ ଏଇଟା ସବୁ କରିକି ଯାଇଛନ୍ତି। ମୁଁ ଆଗାମୀ ପିଢ଼ିଙ୍କୁ ଆମେ ଏଇଟା ଦେଖେଇବା, ଆମେ ତାଙ୍କୁ ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ଆମେ ଦେଖେଇବା ଯେ ଏସବୁ ଆମର ପୂର୍ବସୂରୀ ମାନେ କେତେ ସ୍କିଲଫୁଲନେସ୍ କ୍ରାଫ୍ଟମ୍ୟାନସିପ୍ ଥାଇକି ଏସବୁ କଳାକୃତି କରୁଥିଲେ। ସୁଦର୍ଶନଙ୍କ ଜାଗମରା ସଂଗ୍ରହାଳୟକୁ ଏବେ ବହୁ ନେତା, ଅଭିନେତା, ଗବେଷକ ତଥା ବୁଦ୍ଧିଜୀବୀଙ୍କ ସୁଅ ଛୁଟୁଛି। ରାଷ୍ଟ୍ରପତି ତଥା ରାଜ୍ୟପାଳ ତାଙ୍କର କୃତି ପାଇଁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ହେଲେ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ଏଠି ଜାଗାର ଘୋର ଅଭାବ। ଆହୁରି ଅନେକ ଜିନିଷ ରହିଛି, ତାକୁ ପେଟିରେ ତଳେ ପଡ଼ିଛି। ତେଣୁ ମୁଁ ଚାହୁଁଛି ଗୋଟେ ବଡ଼ ଜାଗା, ସରକାରଙ୍କୁ ମୁଁ ଅନୁରୋଧ କରିଛି ମୋତେ ଗୋଟେ ବିରାଟ ବଡ଼ 8 କ୍ୱାର୍ଟର ଦେଲେ, ଯୋଉଠିକି 8ଟା ରୁମ୍ ଥିବ, ସେ ରୁମ୍ରେ ମୁଁ ତାକୁ ସୁନ୍ଦର ଭାବରେ ଡିସପ୍ଲେ କରିପାରିବି। ତୋରାଣୀ ବେଲାରେ ଗୁଣ୍ଡାଏ ପଡ଼ିଲେ ତାକୁ କି କହିବ ବେଳକ, ମେଘ ବରସିଲେ ଟୁପୁରୁ ଟୁପୁରୁ ତାକୁ କି କହିବ ପାଳକ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାରେ ଏମିତି ଶହ ଶହ ଢଗ ଢଗାଳି ଅଛି ଯେଉଁଗୁଡ଼ିକ କଂସା ଓ ପିତ୍ତଳ ବାସନ କୁସନ ଉପରେ ପର୍ଯ୍ୟବେସିତ। ଆମମାନଙ୍କ ଭିତରୁ ହୁଏତ ଏ ସମ୍ପର୍କରେ ଅନେକ ଜାଣିନଥିବେ। ଖୁସିର କଥା, ସୁଦର୍ଶନ ବାବୁ ଯେ କି କଂସା ପିତ୍ତଳ ବାସନ ସଂଗ୍ରହ କରିବା ସାଥେ ସାଥେ ଏହି ଢଗ ଢଗାଳି ଉପରେ ମଧ୍ୟ ବେଶ ଗବେଷଣା ଜାରି ରଖିଛନ୍ତି। ପ୍ରଭୁ ନୀଳମାଧବ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପଥ କୁସୁମିତ ହେଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ
ଜୟଦେବ ବେହେରା ସ୍ୱରାଜ ଓଡ଼ିଶା।